ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ଗରୁଡ଼ଜୀ ଶ୍ରୀ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ମୃତ୍ୟୁ ସମୟରେ ଯେତେବେଳେ ଆତ୍ମା ଶରୀରରୁ ବାହାରିଥାଏ ସେତେବେଳେ କେଉଁ ବସ୍ତୁ ତାକୁ ସବୁଠାରୁ ଅଧିକ ରକ୍ଷା କରିଥାଏ? ତେବେ ଭଗବାନ ବିଷ୍ଣୁ ଉତ୍ତର ଦେଲେ, କେବଳ ଆଉ କେବଳ ମୋର ନାମର ସ୍ମରଣ। ସେଥିମଧ୍ୟରେ ଯଦି କୌଣସି ଜୀବ ରାମ ନାମ ଉଚ୍ଚାରଣ କରିଦିଏ ତେବେ ସେ ଯମର ଭୟରୁ ମଧ୍ୟ ମୁକ୍ତ ହୋଇଯାଏ। ଗରୁଡ଼ଜୀ ପୁଣି ପଚାରିଲେ, ହେ ପ୍ରଭୁ, ଯଦି କେହି ସାରା ଜୀବନ ପାପ କରିଥାଏ ତେବେ କ'ଣ ନାମର ସ୍ମରଣ ତା ଉପରେ ପ୍ରଭାବ ପକାଇବ? ଭଗବାନ ବିଷ୍ଣୁ କହିଲେ, ହଁ ଗରୁଡ଼, ଏହା ହିଁ କଳିଯୁଗର ରହସ୍ୟ। ସତ୍ୟ ଯୁଗରେ କର୍ମ ପ୍ରଧାନ ଥିଲା, କିନ୍ତୁ କଳିଯୁଗରେ ନାମ ହିଁ ମୋକ୍ଷର ସାଧନ। ଯମ ମାର୍ଗ ଏବଂ ରାମ ନାମର ଶକ୍ତି କ'ଣ, ଆସନ୍ତୁ ଜାଣିବା ଭଗବାନଙ୍କ ବିଷ୍ଣୁଙ୍କ ମୁଖରୁ। ଭଗବାନ କହିଲେ, ଯେତେବେଳେ ପ୍ରାଣୀ ମରେ ତାର ଆତ୍ମା ପଥୁରିଆ ଏବଂ ଭୟଙ୍କର ଯମ ମାର୍ଗରେ ପ୍ରବେଶ କରେ। ସେଠାରେ ରୌରବ, ମହାରୌରବ, ତପ୍ତକୁମ୍ଭ ଏବଂ ଅନ୍ୟାନ୍ୟ ଭୟଙ୍କର ନର୍କ ଦେଇ ଆତ୍ମାକୁ ଗତି କରିବାକୁ ପଡ଼େ। କିନ୍ତୁ ଯେଉଁ ପ୍ରାଣୀ ରାମ ନାମ ଜପ କରେ, ଯମଦୂତମାନେ ତାର କିଛି ବି କ୍ଷତି କରିପାରନ୍ତି ନାହିଁ ଏବଂ ତାର ପଥରେ ପୁଷ୍ପବୃଷ୍ଟି ହୁଏ। ଗରୁଡ଼ ପୁରାଣ କହେ, ଯେଉଁ ଘରେ ରାମ ନାମର ସ୍ମରଣ ହୁଏ ବା କୀର୍ତ୍ତନ ହୁଏ ସେଠାରେ ଯମରାଜଙ୍କର ଦୂତ ପ୍ରବେଶ କରନ୍ତି ନାହିଁ। ସେଠାକୁ ମହାବିଷ୍ଣୁଙ୍କ ଦିବ୍ୟ ସେବକ ବିଷ୍ଣୁ ଦୂତମାନେ ଆସିଥାନ୍ତି ଏବଂ ସେହି ଆତ୍ମାକୁ ଦିବ୍ୟ ବିମାନରେ ବସାଇ ବୈକୁଣ୍ଠ ଧାମରେ ପ୍ରତିଷ୍ଠିତ କରନ୍ତି। ଏହା ଉପରେ ଭଗବାନ ବିଷ୍ଣୁ ଏକ ପାପୀ ଓ ବ୍ରାହ୍ମଣର କଥା କହିଛନ୍ତି। ଜଣେ ବ୍ରାହ୍ମଣ ଥିଲା ଯିଏ ଧନୀ ଥିଲା କିନ୍ତୁ ପାପୀ ମଧ୍ୟ ଥିଲା। ସେ ସାରା ଜୀବନ ଲୋଭ, ମୋହ ଓ ଦୁରାଚାରରେ ଲିପ୍ତ ରହିଥିଲା। କିନ୍ତୁ ତାଙ୍କ ମାତା ଅତ୍ୟନ୍ତ ଭକ୍ତିପରାୟଣ ଥିଲେ। ସେ ପ୍ରତିଦିନ ରାମ ନାମ ଜପ କରୁଥିଲେ ଏବଂ ନିଜ ପୁଅ ପାଇଁ ପ୍ରାର୍ଥନା କରୁଥିଲେ। ଯେତେବେଳେ ବ୍ରାହ୍ମଣର ମୃତ୍ୟୁ ହେଲା, ଯମଦୂତମାନେ ତାକୁ ଘୋଷାଡ଼ିବାକୁ ଲାଗିଲେ, କିନ୍ତୁ ସେହି ସମୟରେ ଏକ ଦିବ୍ୟ ତେଜ ପ୍ରକଟ ହେଲା। ତାହା ତାଙ୍କ ମାତାଙ୍କ ଭକ୍ତି ଏବଂ ରାମ ନାମର ପ୍ରଭାବ ଥିଲା, ଯାହାଦ୍ୱାରା ଯମଦୂତମାନେ ଅନ୍ଧ ହୋଇଗଲେ ଏବଂ ବିଷ୍ଣୁଦୂତ ଆତ୍ମାକୁ ନିଜ ସହିତ ନେଇଗଲେ। ଏଣୁ ରାମ ନାମ ହିଁ ସତ୍ୟ। ଗରୁଡ଼ ପୁରାଣ କହେ, ଯେତେବେଳେ ଅଗ୍ନି ସଂସ୍କାର ହୁଏ ଏବଂ କେହି ଶବ ପାଖରେ ରାମ ନାମ ସତ୍ୟ ହେ ବୋଲି କୁହନ୍ତି, ସେହି ଉଚ୍ଚାରିତ ରାମ ଶବ୍ଦ ମୃତ ଆତ୍ମା ପାଇଁ ବୈକୁଣ୍ଠର ଦ୍ୱାର ଖୋଲି ଦେଇଥାଏ। ତେଣୁ ହେ ଜୀବ, ତୁମକୁ କ'ଣ ଦରକାର? ଧନ, ଯଶ, ବଳ ଏସବୁ କ୍ଷଣସ୍ଥାୟୀ, କିନ୍ତୁ ରାମ ନାମ ହିଁ ସ୍ଥାୟୀ। ଏହା ନିଶ୍ଚରତା ମଧ୍ୟରେ ଅମରତ୍ୱର କିରଣ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ନିଜେ ହିଁ ନାମର ମହିମା ଗାନ କରନ୍ତି। ବ୍ରହ୍ମାଜୀ କୁହନ୍ତି, ସହସ୍ର ନାମ ସହସ୍ରମ୍ ସମମ୍ ନାମ ରାମ ନାମ ବରାନ୍ୟେ, ଅର୍ଥାତ୍ ହଜାରେ ନାମର ଫଳ କେବଳ ରାମ ନାମରୁ ମିଳିଥାଏ। ଭଗବାନ ବିଷ୍ଣୁ କହନ୍ତି, ରାମ ନାମ ମୋର ସ୍ୱରୂପ। ମହାଦେବ ଯିଏକି ସହସ୍ର ରାଜ, ସେ ପ୍ରତି ମୁହୂର୍ତ୍ତରେ ରାମ ନାମକୁ ଜପ କରନ୍ତି। ଯେତେବେଳେ ମାତା ପାର୍ବତୀ ପଚାରିଲେ, ସେ ଏହି ଯୁଗରେ ସବୁଠାରୁ ସହଜ ସାଧନା କ'ଣ, ତ ଭଗବାନ ଶଙ୍କର ଉତ୍ତର ଦେଇଥିଲେ, ରାମ ନାମ ମଣିଦୀପରୁ ଜିହି ଦେହେରି ଦ୍ୱାର, ତୁଳସୀ ଭିତରେ ବାହିରକୁ ଯୋ ଚାହାସି ଭଜିଆର। ଅର୍ଥାତ୍ ରାମ ନାମ ହେଉଛି ସେହି ଦୀପ ସଦୃଶ ଯାହାକୁ ଜିହ୍ୱା ରୂପୀ ଦ୍ୱାରରେ ରଖିବା ମାତ୍ରେ ଭିତର ଓ ବାହାର ଉଭୟ ଆଲୋକିତ ହୋଇଥାଏ। କଳିଯୁଗରେ ତପ କଠିନ, ଧ୍ୟାନ ବି କଠିନ, ଯଜ୍ଞ ତ ଦୁର୍ଲଭ, କିନ୍ତୁ ରାମ ନାମ ଅତି ସରଳ, ସହଜ ଓ ସୁଲଭ। ଗୋସ୍ୱାମୀ ତୁଳସୀଦାସ ମଧ୍ୟ କୁହନ୍ତି, କଳିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ପ୍ରତୁର ହିଁ ପାରା। ହନୁମାନଜୀ ମଧ୍ୟ କୁହନ୍ତି, ରାମ ନାମର ଶକ୍ତି ପ୍ରତୀକ। ସେ ନିଜର ସମସ୍ତ ପରାକ୍ରମର ମୂଳ ରାମ ନାମ ବୋଲି କହିଛନ୍ତି। ଲଙ୍କାରେ ସୀତାମାତାଙ୍କୁ ଦିଆଯାଇଥିବା ମୁଦ୍ରିକା କେବଳ ଏକ ଅଳଙ୍କାର ନଥିଲା, ତାହା ରାମ ନାମର ସଞ୍ଜୀବ ଗୁଣରୁଣ ଥିଲା। ହେ ବନ୍ଧୁମାନେ, ଆଜିର ଯୁଗ ଦୁଃଖରେ ଘେରି ରହିଛି। ସମସ୍ତେ ଭୟଭୀତ ଏବଂ ସମସ୍ତେ ଚିନ୍ତିତ। କେହି ବି ଧ୍ୟାନ କରିପାରୁନାହାନ୍ତି, କିନ୍ତୁ ରାମ ନାମ ଜପ ତ କରିପାରିବେ। ରାମ ନାମ ମନର ଗଣ୍ଠି ଖୋଲିଥାଏ, ଜୀବନକୁ ଆଲୋକ ପ୍ରଦାନ କରିଥାଏ ଏବଂ ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିଥାଏ। ବଶିଷ୍ଠ ମୁନି
ଭଗବାନ ଶ୍ରୀରାମଙ୍କୁ କହିଥିଲେ ଯେ ଏହି ନାମ କେବଳ ଶବ୍ଦ ନୁହେଁ, ଏହା ଏକ ଚେତନା। ଏହା ସେହି ଅଗ୍ନି ଯାହା ଚିତ୍ତର ବାସନାକୁ ପୋଡ଼ି ଶୁଦ୍ଧ କରିଦେଇଥାଏ। ହେ ବନ୍ଧୁମାନେ, ଯଦି ତୁମେ ଏହି କଳିଯୁଗରେ ଶାନ୍ତି, ପ୍ରେମ ଏବଂ ମୋକ୍ଷ ଚାହୁଁଛନ୍ତି, ତେବେ କୌଣସି ଗୁମ୍ଫାକୁ ଯାଅ ନାହିଁ। ବାସ୍ ନିଜ ମନରେ ରାମ ନାମକୁ ବସାଅ। ଶୋଇବା, ଖାଇବା, ଚାଲିବା କିମ୍ବା କାମ କରିବା ସମୟରେ ମଧ୍ୟ ରାମ ନାମକୁ ସ୍ମରଣ କରିପାରିବ। ଧୀରେ ଧୀରେ ତୁମର ମନ ସଂସାରରୁ ନୁହେଁ, ରାମଙ୍କ ଠାରେ ରମିବାକୁ ଲାଗିବ। ରାମ ନାମ ହିଁ ସତ୍ୟ, ରାମ ନାମ ହିଁ ଶକ୍ତି, ରାମ ନାମ ହିଁ ମୁକ୍ତି। ହେ ବନ୍ଧୁମାନେ, ଏଣୁ ସମସ୍ତ କର୍ମ ଭିତରେ ରାମ ନାମ ହିଁ ସାର। ବନ୍ଧୁମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତେବେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।